ଗୋଟେ ଜଙ୍ଗଲରେ ବୁରା ନାମକ ଏକ ଗର୍ବୀ ଷଣ୍ଢ ରହୁଥିଲା। ସେ ନିଜର ଶକ୍ତିକୁ ନେଇ ଏତେ ଗର୍ବ କରୁଥିଲା ଯେ ମନେ ମନେ ନିଜକୁ ଜଙ୍ଗଲର ରାଜା ବୋଲି ଭାବୁଥିଲା। ପ୍ରତିଦିନ ଜଙ୍ଗଲର କୌଣସି ନା କୌଣସି ଜୀବ ସହ ଦୌଡ଼ ପ୍ରତିଯୋଗିତା ରଖୁଥିଲା ଆଉ ସର୍ତ୍ତ ରଖୁଥିଲା, ଯିଏ ହାରିବ ସିଏ ତାର ଦାସୀ ହୋଇ ରହିବ। ବୁରାକୁ ନିଜର ଦାସୀ କରିବା ଇଚ୍ଛାରେ କେହି ନା କେହି ଜୀବ ତା ସହ ଦୌଡ଼ ପ୍ରତିଯୋଗିତା ରଖିବାକୁ ରାଜି ହେଇଯାଉଥିଲେ। କିନ୍ତୁ କେହି ବୁରାକୁ ଦୌଡ଼ ପ୍ରତିଯୋଗିତାରେ ହରେଇ ପାରୁନଥିଲେ ଆଉ ସମସ୍ତେ ତାର ଦାସୀ ହୋଇ ରହୁଥିଲେ। ସେହି ଜଙ୍ଗଲରେ ହରିଣ ଆଉ ତା ଛୁଆ ବାସ କରୁଥିଲେ। ଛୋଟ ହରିଣଟିକୁ ଜନ୍ମ ଦେଲା ବେଳେ ତା ମା ହରିଣର ମୃତ୍ୟୁ ହୋଇଯାଇଥିଲା। ସେଥିପାଇଁ ବାପା ହରିଣ ତାକୁ ବହୁ ସ୍ନେହ ଆଦରରେ ଲାଳନ ପାଳନ କରେ। ଦିନେ ଛୋଟ ହରିଣ ତା ବାପା ହରିଣକୁ ଆସି କହିଲା, ବାପା, ଜଙ୍ଗଲରେ ଆଉ କେହି ବି ମୋ ସାଙ୍ଗ ଦେଖାଯାଉନାହାନ୍ତି। ମୋର କେତେ ସାଙ୍ଗ ଥିଲେ, ମୁଁ କେତେ ଖେଳୁଥିଲି। ଆପଣ ଏ ବିଷୟରେ କିଛି ଜାଣିଛନ୍ତି କି? ସେଇଠୁ ବାପା ହରିଣ କହିଲା, ସେ ଗର୍ବୀ ଷଣ୍ଢ ସମସ୍ତଙ୍କୁ ତାର ଦାସୀ ବନେଇ ଦେଇଛି। ବାପା, ମୋ ସାଙ୍ଗମାନଙ୍କୁ ସାହାଯ୍ୟ କରିବା ଆମର କର୍ତ୍ତବ୍ୟ ଅଟେ। ସେଇଠୁ ବଡ଼ ହରିଣ କହିଲା, ହଁ ଛୁଆ, ତୁ ଠିକ୍ କହିଛୁ। ତାଙ୍କୁ ବଚାଇବା ଆମର ହିଁ କର୍ତ୍ତବ୍ୟ। ପରଦିନ ସକାଳେ ବାପା ହରିଣଟି ଗର୍ବୀ ଷଣ୍ଢ ପାଖକୁ ଯାଇ କହିଲା, ଗର୍ବୀ ଷଣ୍ଢ, ତୋର ତ ଶକ୍ତି ଉପରେ ବହୁତ ଗର୍ବ ନା? ମୁଁ ଆଜି ତୋତେ ତୋ ସର୍ତ୍ତ ଉପରେ ହରେଇବାକୁ ଆସିଛି। ସେଇଠୁ ଷଣ୍ଢ କହିଲା, ତମର ମୋ ସର୍ତ୍ତ ମନେ ଅଛି ତ? ଯଦି ତମେ ହାରିଯାଅ, ଜୀବନ ସାରା ମୋ ପାଖରେ ଚାକର ହୋଇ ରହିବାକୁ ପଡ଼ିବ। ସେଇଠୁ ହରିଣ କହିଲା, ହଁ ମନେ ଅଛି। ଯଦି ମୁଁ ଜିତିଗଲି ତମଠୁ, ତମକୁ ସବୁ ଜୀବଙ୍କୁ ଛାଡ଼ିବାକୁ ପଡ଼ିବ। ସେଇଠୁ ଷଣ୍ଢ କହିଲା, ହଁ ହଁ, ମୁଁ ରାଜି ଅଛି। ତାପରେ ଦି ଜଣ ଦୌଡ଼ିବା ପାଇଁ ପଡ଼ିଆରେ ଆସି ପହଞ୍ଚିଗଲେ। କିଛି ସମୟ ପରେ ଦୁଇ ଜଣଙ୍କ ମଧ୍ୟରେ ଦୌଡ଼ ପ୍ରତିଯୋଗିତା ଆରମ୍ଭ ହେଲା। ହାତୀ ତାର ଶୁଣ୍ଢ ଟେକି ଗର୍ଜନ କରି ଦୌଡ଼ିବାକୁ ନିର୍ଦ୍ଦେଶ ଦେଲା। ଦୁଇ ଜଣ ଜୋରରେ ଦୌଡ଼ିବାକୁ ଲାଗିଲେ। ସବୁ ପଶୁପକ୍ଷୀ ହରିଣର ଜିତିବା ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଥିଲେ। ହରିଣଟି ଷଣ୍ଢଠାରୁ ଜୋରରେ ଦୌଡ଼ି ଆଗକୁ ଆଗକୁ ଚାଲିଲା। ଯେତେବେଳେ ଷଣ୍ଢଟି ଦେଖିଲା ଯେ ହରିଣ ପ୍ରତିଯୋଗିତାରେ ଜିତିଯିବ, ସେ ଭାବିଲା, ମୁଁ ୟାକୁ କିଛି ବି କରିକି ହରେଇବାକୁ ପଡ଼ିବ। ଆଉ ସେ ତା ଗୋଡ଼ରେ ହରିଣକୁ ଗୋଟେ ଜୋରସେ ଲାତ ମାରିଦେଲା। ହରିଣଟି କ୍ଷତାକ୍ତ ହୋଇ ସେଇ ଜାଗାରେ ପଡ଼ି ରହିଲା। ଆଉ ଷଣ୍ଢ ପ୍ରତିଯୋଗିତାଟି ଜିତିଗଲା। ଜଙ୍ଗଲର ଅନ୍ୟ ସବୁ ଜୀବଜନ୍ତୁ ହରିଣକୁ ସାହାଯ୍ୟ କରିବା ପାଇଁ ତା ପାଖକୁ ଗଲେ, କିନ୍ତୁ ସେତେବେଳକୁ ହରିଣର ମୃତ୍ୟୁ ହେଇସାରିଥିଲା। ବାପା ହରିଣ ମରିଯାଇଥିବାର ଦେଖି ଛୋଟ ହରିଣ ଜୋରରେ କାନ୍ଦିବାକୁ ଲାଗିଲା। ତାକୁ ଦେଖି ଜଙ୍ଗଲର ଅନ୍ୟ ପଶୁପକ୍ଷୀମାନେ ମଧ୍ୟ କାନ୍ଦିବାକୁ ଲାଗିଲେ। ସବୁ ଜନ୍ତୁ ଜାଣିଥିଲେ ଯେ ଷଣ୍ଢ ହିଁ ହରିଣକୁ ମାରିଛି, କିନ୍ତୁ କେହି ବି ଷଣ୍ଢ ବିରୁଦ୍ଧରେ କିଛି କହିବା ପାଇଁ ସାହସ କରିପାରୁନଥିଲେ। ବାପା ହରିଣର ମୃତ୍ୟୁ ପରେ ଛୋଟ ହରିଣଟି ବହୁତ ଏକଲା ପଡ଼ିଯାଇଥିଲା। ତାକୁ ବହୁତ ଏକୁଟିଆ ଲାଗୁଥିଲା। ସେ ସବୁବେଳେ ଏପଟ ସେପଟ ବୁଲୁଥିଲା। ସେ ନିଜକୁ ତା ବାପାର ମୃତ୍ୟୁ ପାଇଁ ଦାୟୀ କରୁଥିଲା। ଛୋଟ ହରିଣକୁ କାନ୍ଦୁଥିବାର ଦେଖି ଏକ ପିମ୍ପୁଡ଼ି ତା ପାଖକୁ ଗଲା, ଯାଇ କହିଲା, କାନ୍ଦିବା ବନ୍ଦ କର ହରିଣ। ତୁମେ ତୁମ ବାପାଙ୍କ ପରି ସାହସୀ ହେବାକୁ ପଡ଼ିବ। ସେଇଠୁ ଛୋଟ ହରିଣ କହିଲା, ମୋତେ ଆଉ କିଛି ଦରକାର ନାହିଁ। ମୁଁ କେବଳ ସେ ଷଣ୍ଢଠାରୁ ପ୍ରତିଶୋଧ ନେବାକୁ ଚାହୁଁଛି। ସେଇଠୁ ପିମ୍ପୁଡ଼ି କହିଲା, ନାଇଁ ହରିଣ ଭାଇ, ତମ ବାପା ଆମମାନଙ୍କ ପାଇଁ ନିଜ ଜୀବନକୁ ଦେଇଛନ୍ତି। ତମ ପାଇଁ ପ୍ରତିଶୋଧ ମୁଁ ନେବି। ସେ ଷଣ୍ଢ ସହିତ ପ୍ରତିଶୋଧ ମୁଁ ନେବି। ସେଇଠୁ ହରିଣ କହିଲା, ତମେ ତ ବହୁତ ଛୋଟ, ତମେ ତାକୁ କେମିତି ହରେଇବ? ସେଇଠୁ ପିମ୍ପୁଡ଼ି କହିଲା, ହରିଣ ଭାଇ, ସବୁବେଳେ ଶକ୍ତି କାମରେ ଆସେନି, କେବେ କେବେ ବୁଦ୍ଧି ବି କାମରେ ଆସେ। ପରଦିନ ସକାଳେ ଷଣ୍ଢ ସହ ପ୍ରତିଯୋଗିତା କରିବାକୁ ପିମ୍ପୁଡ଼ିଟି ତା ପାଖକୁ ଗଲା। ପିମ୍ପୁଡ଼ିକୁ ଦେଖି ଷଣ୍ଢଟି ହସିବାକୁ ଲାଗିଲା, ଆଉ କହିଲା, ଏତେ ଦିନ ପରେ କେହି ମୋ ସହ ପ୍ରତିଯୋଗିତା କରିବାକୁ ଆସିଛନ୍ତି, ତାହା ପୁଣି ଏଇ ପିମ୍ପୁଡ଼ି। ସେଇଠୁ ପିମ୍ପୁଡ଼ି କହିଲା, ଆପଣଙ୍କୁ ବୋଧେ ଜଣା ନାହିଁ, ଏଇ ଆଖପାଖ ଅଞ୍ଚଳରେ ମୋଠୁ କେହି ଜୋରସେ ଦୌଡ଼ି ପାରନ୍ତି ନାହିଁ। ପିମ୍ପୁଡ଼ିର ଏମିତି ଆତ୍ମବିଶ୍ୱାସ ଦେଖି ଷଣ୍ଢଟି ଚିନ୍ତାରେ ପଡ଼ିଗଲା ଆଉ ମନେ ମନେ ଭାବିବାକୁ ଲାଗିଲା, ଯଦି ବି ପିମ୍ପୁଡ଼ି ମୋଠୁ ଆଗରେ ଦୌଡ଼ିଯାଏ,
ମୁଁ ତାକୁ ମୋ ଗୋଡ଼ରେ ଦଳିକି ମାରିଦେବି। ଦି ଜଣ ଦୌଡ଼ିବା ପାଇଁ ରେଡି ହୋଇଗଲେ। ପିମ୍ପୁଡ଼ିଟି ପୁରା ଆତ୍ମବିଶ୍ୱାସର ସହିତ ଏକ ପତ୍ର ଉପରେ ଆସି ଛିଡ଼ା ହେଲା ଆଉ ଦୌଡ଼ିବା ପାଇଁ ନିଜକୁ ପ୍ରସ୍ତୁତ କଲା। ପିମ୍ପୁଡ଼ିକୁ ଦେଖି ସବୁ ପଶୁଙ୍କର ଚିନ୍ତା ବଢ଼ିଗଲା ଆଉ ଠାକୁରଙ୍କୁ ପିମ୍ପୁଡ଼ିର ଜୀବନ ବଞ୍ଚାଇବା ପାଇଁ ପ୍ରାର୍ଥନା କଲେ। ଦୌଡ଼ ପ୍ରତିଯୋଗିତା ଆରମ୍ଭ କରିବା ପାଇଁ ହାତୀ ହୁଙ୍କାର ଦେବାକୁ ଲାଗିଲା। ହାତୀର ଫୁଙ୍କିବା କାରଣରୁ ପତ୍ରରେ ଥିବା ପିମ୍ପୁଡ଼ିଟି ଜୋରରେ ଉଡ଼ିଗଲା ଆଉ ଯାଇ ଲକ୍ଷ୍ୟସ୍ଥଳରେ ଆଗ ପହଞ୍ଚିଗଲା। ପିମ୍ପୁଡ଼ି ଜିତି ସାରିଛି ବୋଲି ଷଣ୍ଢକୁ ଜଣା ନଥାଏ। ସେ ଲଗାତାର ଦୌଡ଼ିବାରେ ଲାଗିଥାଏ। ଷଣ୍ଢଟି ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ବେଳୁ ଦେଖିଲା ଯେ ପିମ୍ପୁଡ଼ି ଆଗ ଆସି ପହଞ୍ଚି ସାରିଛି ଆଉ ସେ ହାରି ସାରିଛି। ରାଗରେ ଷଣ୍ଢଟି ପିମ୍ପୁଡ଼ିକୁ ମାରିବାକୁ ଗୋଡ଼ାଇଲା। କିନ୍ତୁ ଷଣ୍ଢର ଦୌଡ଼ୁଥିବା ପବନରେ ପିମ୍ପୁଡ଼ିଟି ଉଡ଼ିଗଲା। ଷଣ୍ଢଟି ଦୌଡ଼ି ଦୌଡ଼ି ଯାଇ ଏକ ଗଛରେ ବାଡ଼େଇଗଲା। ସେଇଠି ସେ ଛଟପଟ ହୋଇ ମରିଗଲା। ଏହି ପ୍ରକାରରେ ଛୋଟ ହରିଣର ବଦଲା ପୂରା